ମୁଁ ତ ଗୋଟେ ଭିନ୍ନ ଦୃଷ୍ଟିକୋଣ ଦେଖିବା ପାଇଁ ଚାହୁଁଛି। ଏ ରଘୁନନ୍ଦନ ଦାସ ତ ଗୋଟେ ବହୁତ ପ୍ରତିପତ୍ତିଶାଳୀ ବା ପାୱାରଫୁଲ୍ ଲୋକ ନୁହନ୍ତି ଆକ୍ଚୁଆଲି। ତାଙ୍କୁ ନିଜକୁ ଟିକେଟ୍ ମିଳିନି, ତେଣୁ ଏ ଯେଉଁ ପ୍ରୋଟେଷ୍ଟ ଚାଲିଛି ଏଇଟା ସାମ୍ବାଦିକମାନଙ୍କର କ୍ଷମତା ବିରୁଦ୍ଧରେ ଗୋଟେ ପ୍ରୋଟେଷ୍ଟ ନୁହଁ। କଥା ହେଉଛି କ'ଣ କି, ଏ ଗୋଟେ ମେସେଜ୍ ଦେବା ପାଇଁ ଏଠି ସାମ୍ବାଦିକମାନେ ଚାହୁଁଛନ୍ତି। ମେସେଜ୍ ହେଉଛି ଯେ ସମସ୍ତେ ସମସ୍ତଙ୍କର ସୀମାରେଖା ଭିତରେ ରୁହନ୍ତୁ। ମୋତେ ଗୋଟିଏ କଥା ଏଇ ପୁରା ପ୍ରକରଣରେ ଲାଗିଲା, ମନେ କରନ୍ତୁ ମୋ ଘର ଭିତରକୁ କିଛି ଲୋକ ମୋ ଗେଟ୍ ଭିତରକୁ ପଶି ଆସିଛନ୍ତି। କେଉଁମାନେ ପଶି ଆସିଛନ୍ତି? ସେମାନେ କ'ଣ ଆତଙ୍କବାଦୀ କି? ସେମାନେ କ୍ୟାମେରା ଧରିଛନ୍ତି ହାତରେ, ସେମାନେ ସାମ୍ବାଦିକ। ଏଇଟା ଜାଣିବା ପାଇଁ ତ ବେଶୀ କଷ୍ଟ ଲାଗୁନି, ଏକ୍ସରସାଇଜ୍ କରିବା ପାଇଁ ଲାଗୁଛି କି? ଜଣେ କ୍ୟାମେରା ଲାଗିଛି, ବୁମ୍ ଧରିଛନ୍ତି, ତାପରେ ସେ ପୁଣି ସୂଚନା ଆଉ ପ୍ରସାରଣ ମନ୍ତ୍ରୀ ଥିଲେ, ଯାହାଙ୍କର କାମ ହେଉଛି ମିଡ଼ିଆ ଲୋକଙ୍କୁ ଡିଲ୍ କରିବା। ତାଙ୍କ ଘରକୁ ବହୁ ସାମ୍ବାଦିକ ଯାଉଥିବେ ବାଇଟ୍ ପାଇଁକି, ତାପରେ ସେଇଟା ତାଙ୍କ ନିଜସ୍ୱ ସମ୍ପତ୍ତି ନୁହଁ, ଗୋଟେ ସରକାରୀ ଘରେ ସେ ରହୁଛନ୍ତି। ତେଣୁ କିଛି ସାମ୍ବାଦିକ ଯଦି ତାଙ୍କ ଘର ଭିତରକୁ ଯାଇଛନ୍ତି, ସେ କେମିତି କହୁଛନ୍ତି ତା ଟ୍ରେସ୍ପାସ୍ କରିଦେଇଛନ୍ତି। ଟ୍ରେସ୍ପାସ୍ ମାନେ କ'ଣ? ଜବରଦସ୍ତି ଅନଧିକାର ଭାବରେ ଗୋଟେ ଜାଗାକୁ ପ୍ରବେଶ କରିବା। ମନେ କରନ୍ତୁ ମୁଁ ଆପଣଙ୍କ ଗେଟ୍ ଦେଇ ପଶିଛି, ମୋ ହାତରେ କ୍ୟାମେରା ଧରିଛି, ମୁଁ ପଚାରିବି କାହିଁକି ଆସିଛନ୍ତି ଆପଣ, କ'ଣ କାମ ଆପଣଙ୍କର, କାହିଁକି କାରଣ କ'ଣ, କାହିଁକି ପଶିଲେ ଭିତରେ? ତେଣୁ ସାମ୍ବାଦିକ ଜଣକ ଯିଏ ଯାଇଥିଲେ, ଛୋଟ ଝିଅଟି, ତାଙ୍କ ବୟସ ବହୁତ କମ୍, ସେ ଝିଅଟିଏ। ମୁଁ ଆଉ ଗୋଟେ କଥା କହିବା ପାଇଁ, ଆଜିକାଲି କେତେ ଝିଅ ଆପଣଙ୍କ ଭଳି ଆସୁଛନ୍ତି ସାମ୍ବାଦିକତା କ୍ଷେତ୍ରକୁ? ସାରା ଭାରତ ବର୍ଷରେ 20-22% ମହିଳା କାମ କରିବାର ସୁଯୋଗ ପାଉଛନ୍ତି। ଅନେକ ଝିଅ ଘର ଭିତରେ ବନ୍ଦୀ ହୋଇକି ରହୁଛନ୍ତି, ମାନେ ବାହାଘର ସରିଯାଉଛି, ସାରା ଜୀବନ ତାଙ୍କ କ୍ୟାରିୟର ମାନେ ତାଙ୍କ ଘର ସଂସାର ଭିତରେ। ଯେଉଁ ଝିଅମାନେ ପଦାକୁ ଆସୁଛନ୍ତି, ଆମେ ସବୁ ତାଙ୍କୁ ଏନକରେଜ୍ କରିବା, ଉତ୍ସାହିତ କରିବା, ତାଙ୍କୁ ସୁଯୋଗ ଦେବା କାମ କରିବା ପାଇଁ। ଗୋଟିଏ ଝିଅ କ୍ୟାମେରା ଧରି ଆସିଛି, ଆକୁ ଆମେ ଗୋଟେ ସମ୍ବେଦନଶୀଳତା ଦୃଷ୍ଟିକୋଣ ଦେଖିବା, କ'ଣ ତା'ର କାମ ଅଛି ବୁଝିବା, ନା ଗୋଟେ ମହିଳା ସାମାଜିକ ପଛରେ କୁକୁର ଲଗାଇବା ପାଇଁ ଧମକ ଦେବା? ପୁରା ଜିନିଷ ତ ଇନଭେଷ୍ଟିଗେସନ୍ ହେବ, ଇନକ୍ୱାରି ହେବ। ତେଣୁ ଏଠି 2-3 ଇସ୍ୟୁ ମୋ ବିଚାରରେ, ଯେ ସରକାରୀ ଘରେ ରହୁଥିବା ଲୋକମାନେ ନିଜର ଔଦ୍ଧତ୍ୟକୁ ଏଇ ଢଙ୍ଗରେ ପ୍ରକାଶ କରିବା ଏକ ମସ୍ତ ବଡ଼ ଭୁଲ। ଆଉ କେହି ଜଣେ ଯଦି ଗେଟ୍ ଖୋଲି ଭିତରକୁ ପଶିଛି, ତାକୁ କୁକୁର ଲଗାଇ ଧମକ ଦେବା ଆଉ ଗୋଟିଏ ଭୁଲ। ଆଉ ଦିନକୁ ଦିନ କ୍ଷମତା ଆଉ ପ୍ରତିପତ୍ତି, ପଲିଟିକାଲ୍ କ୍ୟାପିଟାଲ୍, ମୋ ଭିତରେ ରାଜନୈତିକ ପୁଞ୍ଜି ଅଛି, ମୋ ପଛରେ ଏତେ ଲୋକ ଅଛନ୍ତି, ମୁଁ ଗୋଟେ ଶାସକ ଦଳର ଭୂତପୂର୍ବ ମନ୍ତ୍ରୀ, ଏଇ ଯେଉଁ ଅହଙ୍କାର ସବୁ ଆମ ଭିତରେ ରହିଛି, ଏ ସବୁଗୁଡ଼ିକ ହେଉଛି ଆମ ସମସ୍ୟାର ମୂଳ କାରଣ। ଗୋଟେ ଏତେ ବଡ଼ ବ୍ୟକ୍ତି ଯିଏ ସରକାରଙ୍କର ଗୋଟିଏ ମନ୍ତ୍ରୀ ଥିଲେ, ତାଙ୍କୁ ଆଜି ଏତେ ଲୋକଙ୍କ ଆଗରେ ନିନ୍ଦିତ ହେବା ପାଇଁ ପଡ଼ୁଛି, ଏଇଟା ନିଶ୍ଚିତ ଭାବରେ ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା। ଆଉ ସାମ୍ବାଦିକମାନଙ୍କର ଏ ପ୍ରୋଟେଷ୍ଟ ଗୋଟିଏ ମେସେଜ୍ ଦେଉଛି ଯେ ଆପଣ ନିଜ ସୀମାରେଖା ଭିତରେ ରୁହନ୍ତୁ, ଆଉ ସାମ୍ବାଦିକ ତା କାମ କରିବ। ଆଜିକାଲି ଡିଜିଟାଲ ନ୍ୟୁଜ୍ ନେଟୱାର୍କ ବଢ଼ିଲାଣି, ସାଟେଲାଇଟ୍ ଚ୍ୟାନେଲ ଅଛନ୍ତି, ଖବରକାଗଜ ରିପୋର୍ଟରମାନେ ଅଛନ୍ତି, ସେମାନେ ତାଙ୍କ କାମ କରିବାର ସୁଯୋଗ ଦିଆଯାଉ। ଏଇ ଗୋଟିଏ ମୋର ଗୋଟେ ଦାବି ରହିବ, ଜଣେ ସାମ୍ବାଦିକ ଯେ କ୍ୟାମେରା ଧରୁଛି, ଗୋଟିଏ ଝିଅ ବହୁ କଷ୍ଟରେ, ଆମ ପିଲାମାନେ, ଆପଣମାନେ ବଡ଼ ଚ୍ୟାନେଲ ହିସାବରେ, ଅର୍ଗସ୍ ଟିଭିର ସାମ୍ବାଦିକ ହିସାବରେ ଆପଣ ଯାଉଛନ୍ତି, ଗୋଟିଏ ବ୍ରାଣ୍ଡେଡ଼ ଚ୍ୟାନେଲ, ଆପଣଙ୍କୁ ପରିଚୟ ପାଇବା ଏତେ କଷ୍ଟକର ନୁହେଁ, କିନ୍ତୁ ଛୋଟ ଛୋଟ ନ୍ୟୁଜ୍ ନେଟୱାର୍କ, ଡିଜିଟାଲ ନେଟୱାର୍କ, ସେମାନଙ୍କର ରିପୋର୍ଟରମାନେ ମଧ୍ୟ ବୁଲୁଛନ୍ତି। ତାଙ୍କୁ ଯଦି ଆମେ ଏମିତି କୁକୁର ଲଗାଇବା ପାଇଁ ଧମକ ଦେବା, ତାଙ୍କୁ ଅନ୍ୟ ବାଟରେ ଧମକେଇବା, ଖରାପ ବ୍ୟବହାର କରିବା, ମୁଁ ଭାବୁଛି ଏଇଟା ଗୋଟିଏ ଚତୁର୍ଥ ସ୍ତମ୍ଭ ପାଇଁ ବଡ଼ ଅପମାନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।